ଓଡ଼ିଶା ଯେଉଁ ଟପର୍ ହୋଇଛନ୍ତି ବର୍ତ୍ତମାନ ଜେଇ ମେନ୍ରେ କଟକର ଦେବାଶିଷ ପଣ୍ଡା, ଆମେ ତାଙ୍କ ପାଖରେ ଅଛୁ। ପ୍ରଥମେ ତାଙ୍କର ପ୍ରତିକ୍ରିୟା ନେବା। ଦେବାଶିଷ, ସର୍ବପ୍ରଥମେ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଶୁଭେଚ୍ଛା ଜେଇ ମେନ୍ ଟପର୍ ପାଇଁ। ଆପଣ ଯେ ପରିଶ୍ରମ କଲେ, ଯେହେତୁ ଏଇଟା ଚାରିଟି ପର୍ଯ୍ୟାୟରେ ମାନେ ପରୀକ୍ଷା ହେବାର ଥିଲା, ସେକେଣ୍ଡ ଫେଜ୍ ରହିଲା ବା ସେକେଣ୍ଡ ଦ୍ୱିତୀୟ ପର୍ଯ୍ୟାୟ ସରିଲା, ସେଥିରେ ଆପଣ ଓଡ଼ିଶା ଟପର୍ ହୋଇଛନ୍ତି। କେତେ ପରିଶ୍ରମ କରିଥିଲେ, କେତେ ଘଣ୍ଟା ପାଠ ପଢ଼ିଥିଲେ? ହଁ, ନିଶ୍ଚିତ ଭାବେ ଏଥିପାଇଁ ବହୁତ ପରିଶ୍ରମ ଆମେ ଲାଗିଥିଲୁ। ଆମେ ମୁଁ ଦିନକୁ ମିନିମମ 7-8 ଘଣ୍ଟା ପରିଶ୍ରମ କରିଥିଲି, ଆଉ ଏଥିପାଇଁ ଆଜି ଏହା ସଫଳ ହୋଇଥିବାରୁ ମୁଁ ତ ବହୁତ ଖୁସି ଲାଗୁଛି। ଯେହେତୁ ଓଡ଼ିଶାରେ ପ୍ରତିବର୍ଷ 40,000+ ପିଲା ଜେଇ ମେନ୍ ପରୀକ୍ଷା ମଧ୍ୟ ଦିଅନ୍ତି, ପ୍ରତିବର୍ଷ ଯେଉଁ ପରୀକ୍ଷା ହେବ, ଯେହେତୁ ଚଳିତ ଥର NTA ପକ୍ଷରୁ 4ଟି ପର୍ଯ୍ୟାୟ ଏଥିରେ ମାନେ ତାକୁ ଫିକ୍ସ କରାଯାଇଛି ବା ସେମାନେ ନିର୍ଦ୍ଧାରଣ କରିଛନ୍ତି, ତାରି ଭିତରେ ଆପଣ ତୃତୀୟ ପର୍ଯ୍ୟାୟରେ ବା ସେକେଣ୍ଡ ଫେଜ୍ରେ ପରୀକ୍ଷା ଦେଲେ, ବର୍ତ୍ତମାନ ଓଡ଼ିଶାରେ ଟପର୍ ହୋଇଛନ୍ତି କଟକର ଏକମାତ୍ର ପିଲା ବୋଲି। ଯଦି ଆପଣ କହିବେ ଏହି ପରିଶ୍ରମ ପଛରେ ଆପଣ ଯେ 7 ଘଣ୍ଟା ପାଠ ପଢ଼ୁଥିଲେ, ଆଉ କାହାରିକର ଶ୍ରେୟ ଦେବେ ଆପଣ କାହାକୁ, ଆଉ କ'ଣ କି ଆପଣଙ୍କୁ ଅଧିକ ଏହି ପରିଶ୍ରମ ପଛରେ ଆପଣଙ୍କର ତାଙ୍କର ମାନେ ରହିଛି ଯୋଗଦାନ ରହିଛି? ମୋର ବାପା ମା' ଏବଂ ମୋର ଶିକ୍ଷକମାନେ ନିଶ୍ଚିତ ମୋତେ ଏଥିରେ ସାହାଯ୍ୟ କରିଥିଲେ। ODM ର ମୋର ଶିକ୍ଷକମାନେ ଏବଂ ଆଲିନ ଇନଷ୍ଟିଚ୍ୟୁଟ୍ର ମୋ ଶିକ୍ଷକମାନେ ମୋତେ ଏଥିରେ ଗାଇଡ଼େନ୍ସ ଏବଂ ମୋତେ ମ୍ୟାଟେରିଆଲ ପ୍ରୋଭାଇଡ଼ କରି ମୋତେ ବହୁତ ସାହାଯ୍ୟ କରିଥିଲେ। ଭବିଷ୍ୟତ ଲକ୍ଷ୍ୟ କ'ଣ ରଖିଛନ୍ତି ଆପଣ, କ'ଣ ମାନେ ହେବା ପାଇଁ ଚାହୁଁଛନ୍ତି? ଭବିଷ୍ୟତରେ ମୋର ଲକ୍ଷ୍ୟ ରହିଛି କି ଜେ ଆଡ଼ଭାନ୍ସ କେମିତି ଏବେ ଭଲ ରାଙ୍କ ଆଣିକି ଭଲ ରାଙ୍କ ଆଣିବାକୁ ଚେଷ୍ଟା କରିବି, ଏବଂ ଆଗକୁ ବୈଜ୍ଞାନିକ ହେବାର ଲକ୍ଷ୍ୟ ତ ରହିଛି, ଦେଖାଯାଉ। ଯେଉଁ ଲକ୍ଷ୍ୟ ରହିଛି ଆପଣଙ୍କ ଆଗାମୀ ସମୟରେ ଆପଣ ବୈଜ୍ଞାନିକ ଲକ୍ଷ୍ୟ ହେବେ, ନିହାତି ଭାବରେ ସମସ୍ତଙ୍କର ଗୋଟେ ନା ଗୋଟେ କି ଆଇଡ଼ଲ ଥାନ୍ତି। ଆପଣଙ୍କ ଆଇଡ଼ଲ କିଏ ଅଛନ୍ତି, ଯାହାକୁ ଆପଣ ନିଜର ଆଇଡ଼ଲ ଭାବିକି ପାଠ ପଢ଼ୁଛନ୍ତି ଓ ସେଇ ଲକ୍ଷ୍ୟରେ ପହଞ୍ଚିବା ପାଇଁ ଆପଣ ଟାର୍ଗେଟ ରଖିଛନ୍ତି ବା ଲକ୍ଷ୍ୟ ରଖିଛନ୍ତି? ମୁଁ ସେପରି କୌଣସି ଆଇଡ଼ଲକୁ ମୁଁ ଏମିତି ଆଜି ପର୍ଯ୍ୟନ୍ତ କେବେ ବିଶ୍ୱାସ ରଖିନାହିଁ। ତେବେ ଏଥିରେ ମୁଁ ବହୁତ ବୈଜ୍ଞାନିକଙ୍କ ଦ୍ୱାରା ଇନସ୍ପାୟାର ମଧ୍ୟ ହୋଇଛି, ଯେପରି ଆଲବର୍ଟ ଆଇନଷ୍ଟାଇନ୍ ହୋଇଥାନ୍ତୁ କି ରିଚାର୍ଡ ଫେନମ୍ୟାନ୍ ହୋଇଥାନ୍ତୁ, ଏମାନଙ୍କ ଜୀବନୀ ମୋତେ ବହୁତ ପ୍ରେରଣା ଦେଇଥିଲା କି ମୁଁ ବୈଜ୍ଞାନିକ ହେବା ପାଇଁ ଚେଷ୍ଟା କରେ। ଯେଉଁ କଥା ଆପଣ କୁହାଯାଉଛି, ଯେହେତୁ ଆପଣ ଓଡ଼ିଶାରେ ବର୍ତ୍ତମାନ ଟପର୍ ହୋଇଛନ୍ତି, ଅନେକ ପିଲା ଥିଲେ, କମ୍ପିଟିସନ୍ ହେଉଛି, ପାଠପଢ଼ା ହେଉଛି, ଖାସ କରିକି କୋଭିଡ଼ ସମୟରେ ଯେତେବେଳେ ପରୀକ୍ଷା କରାଯାଇଥିଲା, କରୋନା କଟକଣା ମଧ୍ୟ ଅନେକ ରହିଥିଲା, ଏହି କରୋନା କଟକଣା ବା କୋଭିଡ଼ ଗାଇଡ଼ଲାଇନ୍ ଭିତରେ ପରୀକ୍ଷା ଦେବା ପାଇଁ ଯେତେବେଳେ ଯାଉଥିଲେ, କେତେ ମାନେ ଆପଣଙ୍କ ମନ ଭିତରେ ଭୟ ନିହାତ ହେଉଥିବ କୋଭିଡ଼ ସମୟରେ ପରୀକ୍ଷା ଦେଉଛନ୍ତି, ଏହାରି ଭିତରେ ଆପଣ କେମିତି ସବୁ ଫେସ୍ କରିକି ପରୀକ୍ଷା ଦେଉଥିଲେ? କୋଭିଡ଼ ସମୟ ସୁଦ୍ଧା ହେଲେ ମଧ୍ୟ ପରୀକ୍ଷା ସେଣ୍ଟରରେ ଆମେ ଯାହା ଦେଖିଲୁ କି ସେ ବିଷୟରେ ବହୁତ ଧ୍ୟାନ ରଖାହେଉଛି କି ଆମେ ଯେମିତି କୌଣସି ସଂକ୍ରମଣ ଶିକାର ନହଉ କି ଆମକୁ କୌଣସି ଅସୁବିଧା ନହଉ ପରୀକ୍ଷା ଦେବା ସମୟରେ, ତ ସେଇଥିପାଇଁ ମୋତେ ଲାଗୁନି କି କୌଣସି ଅସୁବିଧା କେହି ସମ୍ମୁଖୀନ ହୋଇଥିବେ। ଯଦି ଦେଖିବା ଦେବାଶିଷ, କୋଭିଡ଼ ସମୟରେ କରୋନା ସମୟରେ ପାଠପଢ଼ା ଗୋଟେ ପ୍ରକାର ଠପ୍ ହୋଇଯାଇଥିଲା, ଯେହେତୁ ଫିଜିକାଲି କ୍ଲାସ୍ ହେଉନଥିଲା, ଆପଣ ଅନଲାଇନ୍ କ୍ଲାସ୍କୁ ଅଧିକ ପ୍ରାଧାନ୍ୟ ସବୁ ଜାଗାରେ ଦିଆଯାଉଥିଲା, ଆପଣ ଅନଲାଇନ୍ କ୍ଲାସ୍ ମଧ୍ୟ କରୁଥିଲେ, ଏହାରି ଭିତରେ ଏହି ଯେଉଁ ଅନଲାଇନ୍ କ୍ଲାସ୍, ଯେହେତୁ ଫିଜିକାଲ କ୍ଲାସ୍ ହେଉନଥିଲା, ଅନଲାଇନ୍ କ୍ଲାସ୍ ମାଧ୍ୟମରେ ଆପଣ ଏହି ପରିଶ୍ରମ କରୁଥିଲେ, କେତେ କଷ୍ଟ ହେଉଥିଲା ଆପଣ ପାଠ ପଢ଼ିବା? ଅନଲାଇନ୍ କ୍ଲାସ୍ର କୌଣସି ମାନେ ଏମିତି ମୋତେ ତ ଲାଗୁନି କୌଣସି ଏମିତି ବେଶୀ ଅସୁବିଧା ମୁଁ ଅନୁଭବ କରିଥିଲି, ବରଂ ଏହାଦ୍ୱାରା ଆମକୁ ଅଧିକ ସମୟ ମିଳିଥିଲା ପ୍ରାକ୍ଟିସ୍ ପାଇଁ ଏବଂ ନିଜ କୋର୍ସ କଭର୍ କରିବା ପାଇଁ, ଆଉ ଆମେ ଡାଉଟ୍ ପାଇଁ ତ ଆମେ ଟିଚର୍ମାନଙ୍କୁ ସବୁ ସମୟରେ କଣ୍ଟାକ୍ଟ କରିପାରୁଥିଲୁ, ତ ଅନଲାଇନ୍ କ୍ଲାସ୍ ପାଇଁ ମୁଁ ଅନୁଭବ କରୁନି କି ମୋତେ କୌଣସି ଅସୁବିଧା ହୋଇଥିଲା। ଆଉ ଗୋଟେ କଥା ରହୁଛି ଆପଣଙ୍କର, ଯେହେତୁ ଆପଣଙ୍କର ଆହୁରି ଅନେକ ଛୋଟ ଭାଇ ଭଉଣୀ ଥିବେ କି ଅନ୍ୟ ପିଲା ଯେଉଁ ଥିବେ, ଯେଉଁମାନେ ଆପଣଙ୍କ ଠାରୁ ଜୁନିୟର୍ରେ ମଧ୍ୟ ସେମାନେ ଥିବେ, ଜୁନିୟର୍ ପିଲା ଥିବେ, ସେମାନଙ୍କୁ ଆପଣ କ'ଣ ମେସେଜ୍ ଦେବେ ପାଠପଢ଼ାକୁ ନେଇକି ଆଗାମୀ ଲକ୍ଷ୍ୟକୁ ପୂରଣ କରିବା ପାଇଁ? ଆମେ ସବୁବେଳେ ନିଜର ପରିଶ୍ରମକୁ ବଜାୟ ରଖିବା ଦରକାର, ଏବଂ ନିଜ ପ୍ୟାରେଣ୍ଟସ୍ ଏବଂ ନିଜ ଶିକ୍ଷକମାନଙ୍କର ଯେଉଁ ଗାଇଡ଼େନ୍ସ ରହିଛି ତାକୁ ନିଶ୍ଚିତ ଫୁଲଫିଲ୍ କରିବା ଦରକାର, କାରଣ ସେମାନେ ଯାହା ବି ଆମକୁ ପରାମର୍ଶ ଦେବେ ଆମେ ତାକୁ ନିଶ୍ଚିତ ପାଳନ କରିବା ଦ୍ୱାରା ଆମର ଭଲ ହୋଇପାରିବ। ଆପଣ ହେଉଛନ୍ତି ଜଣେ କଟକ ମାଟିର, କଟକର ପୁଅ, ଓଡ଼ିଶା ପାଇଁ ଗର୍ବ ଅଣିଛନ୍ତି, ଏହା କେତେ ଗର୍ବ ଅନୁଭବ ହୁଏ ଆପଣଙ୍କୁ? ହଁ, ନିଶ୍ଚିତ ଭଲ ଲାଗୁଛି, କାରଣ ମୁଁ ଆରମ୍ଭରୁ କଟକରେ ରହିଆସିଛି, ତ ଏହା ମୋତେ ବହୁତ ଆନନ୍ଦ ଦେଉଛି। ଆପଣ ପ୍ରତିକ୍ରିୟା ସିଧାସଳଖ ଶୁଣୁଥିଲେ, ଓଡ଼ିଶାରେ ଯେ ଜେଇ ମେନ୍ ଟପର୍ ବର୍ତ୍ତମାନ ହୋଇଛନ୍ତି ଦେବାଶିଷ ପଣ୍ଡା, ଯେହେତୁ ସେ ନିଜକୁ ଗର୍ବ ଅନୁଭବ କରୁଛନ୍ତି, ତାଙ୍କ ପରିବାରବର୍ଗ ତାଙ୍କ ଟିଚର୍ମାନଙ୍କୁ ସେ ଶ୍ରେୟ ଦେଇଛନ୍ତି, ଯେହେତୁ ସେ 7-8 ଘଣ୍ଟା ପ୍ରତିଦିନ ପରିଶ୍ରମ କରିଥିଲେ, ଆଗାମୀ ସମୟରେ ସେ ବୈଜ୍ଞାନିକ ହେବା ପାଇଁ ମଧ୍ୟ ଲକ୍ଷ୍ୟ ରଖିଛନ୍ତି, ଏବଂ ଯେହେତୁ ଆପଣ ଜାଣିଥିବେ NTA ପକ୍ଷରୁ ଚଳିତ ଥର 4ଟି ପର୍ଯ୍ୟାୟରେ ଏହି ଜେଇ ମେନ୍ ପରୀକ୍ଷା କରାଯାଉଛି, ଯେହେତୁ ଦ୍ୱିତୀୟ ପର୍ଯ୍ୟାୟର ରେଜଲ୍ଟ ବର୍ତ୍ତମାନ ଏଇଟା ବାହାରିଛି, ଏବଂ ଏଥିରେ ଓଡ଼ିଶା ଟପର୍ ଯେହେତୁ ଦେବାଶିଷ ପଣ୍ଡା ବର୍ତ୍ତମାନ ହୋଇଛନ୍ତି କଟକରେ, ଏବଂ ସେ ଅନେକ ଲକ୍ଷ୍ୟ ତାଙ୍କର ରଖିଛନ୍ତି ବୈଜ୍ଞାନିକ ହେବା ପାଇଁ ରଖିଛନ୍ତି, ଏବଂ ତାଙ୍କର ଯେଉଁ ଆଗାମୀ ସମୟରେ ଯିଏ ଆସିବେ ଛାତ୍ରଛାତ୍ରୀ ତାଙ୍କୁ ମଧ୍ୟ ସେ ବାର୍ତ୍ତା ଦେଇଛନ୍ତି, ସମସ୍ତେ ନିଜ ପରିଶ୍ରମ ଉପରେ ଭରସା କରନ୍ତୁ, ପରିଶ୍ରମ କରନ୍ତୁ, ଯାହାଫଳରେ ସେମାନେ ଏଭଳି ଭାବରେ ଫଳାଫଳ ପାଇବେ।